ପ୍ରୋଗ୍ରାମ କ'ଣ ଆଜି ହଉଥିଲା ବିଜେପିର ହଉଥିଲା ତ କହୁଥିଲେ ପାଟକୁରାର ଆମ ଏଇ ଏରିଆର କିଛି ଉନ୍ନତି କରିବା ପାଇଁ ଏସବୁ ବିଧାୟକ ପ୍ରାର୍ଥୀ କିଏ ଅଛନ୍ତି କହିପାରିବି ସାଂସଦ ପ୍ରାର୍ଥୀ କିଏ ଅଛନ୍ତି କହିପାରିବି ଆଜି ଯେଉଁମାନେ ଆସିଥିଲେ କେଉଁମାନେ ସବୁ ଆସିଥିଲେ ନେତାମାନେ ମୁଁ ଚିହ୍ନିନି ତାଙ୍କୁ ପାଟକୁରାର ଏଥର ବିଧାୟକ ପ୍ରାର୍ଥୀ କିଏ ଜାଣିନା ଜାଣିନି ଆସିଥିଲେ କିଏ କହିଥିଲେ ଆସିବାକୁ କ'ଣ ଆମକୁ ଡକେଇଥିଲେ ଆମେ ଆସିଥିଲୁ ଗୋଷ୍ଠୀରେ ନାଇଁ ଏସ୍ଏଚ୍ରୁ ଡକେଇଥିଲେ ଏସ୍ଏଚ୍ରୁ ଡକେଇଥିଲେ ଗୋଷ୍ଠୀ ପଇସାପତ୍ର ସେମିତି ଆସିଥିଲେ ନାଇଁ ନାଇଁ ପଇସା ପତ୍ର ନାଇଁ ସେମିତି ଆସିଥିଲେ ତେଲ ଖର୍ଚ୍ଚ ଗାଡ଼ି ପଠେଇଥିଲେ ଗାଡ଼ି ପଠେଇଥିଲେ ବିଜେପି ଗାଡ଼ି ପଠେଇଥିଲେ